ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ଉପଲକ୍ଷେ ମହାବିଶୁବ ସଂକ୍ରାନ୍ତିରେ କୁଦଳା ଦାନପୁର ଗ୍ରାମର ବାବା ଝାଡ଼େଶ୍ୱର ମନ୍ଦିରଠାରେ ମେରୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଖପାଖ ଗ୍ରାମରୁ ପ୍ରାୟ 20,000 ଅଧିକ ଲୋକ ମେରୁଯାତ୍ରା ଦେଖିବା ପାଇଁ ଏଠାକୁ ଆସିଥିଲେ। ମେରୁ ମଣ୍ଡପରେ ଢୋଲ, ଘଣ୍ଟ ଓ ମହୁରୀ ତାଳେ ତାଳେ ଝୁଣା ମାଧ୍ୟମରେ ଜଣେ ଦଣ୍ଡୁଆଙ୍କୁ ଅଗ୍ନିରେ ମହାମାୟୀ ମା ଦଣ୍ଡକାଳୀଙ୍କୁ ଆବାହନ କରିବା ଦୃଶ୍ୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏଠାରେ ମେରୁଯାତ୍ରା ଆପଣ ଦେଖିବା ସଙ୍ଗେ ସଙ୍ଗେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank you.